ଜୟ ଶ୍ରୀରାମ ସମସ୍ତଙ୍କୁ। ଯେଉଁମାନେ ଆର୍ I aspirant ଅଛନ୍ତି, ତାଙ୍କର ଏକ୍ଜାମ୍ ଜୁଲାଇ 15 ପରେ ହେବାକୁ ଯାଉଛି। ଜୁଲାଇ 15 ପରେ ଆର୍ I, ICDS exam ହେବ। ସେଥିପାଇଁ ତୁମେ ୱରିଡ୍ ନ ହୋଇକରି ପାଠ ପଢ଼ି ଚାଲ। ଟାଇମ୍ ମିଳୁଛି, ଆହୁରି 1.5 ମନ୍ଥ ଅଛି ତୁମ ପାଖରେ। ପାଠ ପଢ଼ି ଚାଲ, ଟାଇମ୍ ୱେଷ୍ଟ ନ କରି ପାଠ ପଢ଼ି ଚାଲ। ଆର୍ I exam July 15 ପରେ ହେବ। ଡିଜି ଓଏମ୍ଆର୍ ମୋଡ଼୍ ହେବାର ଚାନ୍ସ ବହୁତ ରହୁଛି। ତେଣୁକରି ତୁମେ ଆର୍ ଆଇର ଯେତିକି ମାର୍କ ଅଛି, ତା ପାଇଁ ପ୍ରିପେୟାର ହେଇକି ଭଲସେ, ଟାଇମ୍ ମିଳୁଛି, ପଢ଼ାପଢ଼ି କର। ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼ ପିଲା ଯେଉଁମାନେ ଅପେକ୍ଷା କରିଛ, ଫରେଷ୍ଟ ଗାର୍ଡ଼ର ଡିଭି ବହୁତ ଜଲ୍ଦି ହେବାକୁ ଯାଉଛି। ଫରେଷ୍ଟ ଗାର୍ଡ଼ର DV, document verification next process ଯେଉଁ ଅଛି ଆମର, ଫରେଷ୍ଟ ଗାର୍ଡ଼ର ଡିଭି ବହୁତ ଜଲ୍ଦି ହେବାକୁ ଯାଉଛି। ତେଣୁ ତୁମେମାନେ ଡକ୍ୟୁମେଣ୍ଟ ରେଡ଼ି କରିକି ରଖ। ଆଉ ଲିଷ୍ଟ ବହୁତ କମ୍ ଦିନ ଭିତରେ ଲିଷ୍ଟ ପଳେଇ ଆସିବ ସାଇଟ୍ରେ। ଆଉ ଡିଭିର ଲିଷ୍ଟ ବି ବହୁତ ଜଲ୍ଦି ଆସିବାକୁ ଯାଉଛି। ଯେଉଁମାନେ ଡିଭି କି ସିଲେକ୍ଟେଡ଼ ହେବେ, ତାଙ୍କ ଲିଷ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି। ତେଣୁକରି ତୁମେ ଫରେଷ୍ଟ ଗାର୍ଡ଼ ପାଇଁ ଚିନ୍ତା ନ କରି, ଡିଭି ବହୁତ ଜଲ୍ଦି ହେବ। ଡକ୍ୟୁମେଣ୍ଟ ତୁମର ଯାହା ଯାହା ନାହିଁ, ଏବେଠାରୁ ରେଡ଼ି କରି ରଖ। ସେ ତୁମକୁ 10ରୁ 12 ଦିନ ଟାଇମ୍ ଦେବ ଡକ୍ୟୁମେଣ୍ଟ ପାଇଁ, ଅଧିକା ଦିନ ଦେବ ନାହିଁ। ତେଣୁ ଡକ୍ୟୁମେଣ୍ଟ ତୁମର ଯାହା ଯାହା ସାର୍ଟିଫିକେଟ୍, ଯାହାର ଯାହା ଭ୍ୟାଲିଡ଼ ନାହିଁ, ଡକ୍ୟୁମେଣ୍ଟ ସବୁ ରେଡ଼ି କରିକି ରଖ। ଟେନସନ୍ ନିଅନି। ଫରେଷ୍ଟ ଗାର୍ଡ଼ର ଡିଭି ବହୁତ ଜଲ୍ଦି ହେବ। ଫରେଷ୍ଟ ଗାର୍ଡ଼ ଯେଉଁମାନେ ସିଲେକ୍ଟେଡ଼ ହେଇଛ, ଟେନସନ୍ ନିଅନି। ବହୁତ ଜଲ୍ଦି ତୁମର ଡିଭି ହେବାକୁ ଯାଉଛି। ଆଉ ଫର୍ଦର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କରିକି ରଖିଥାଅ, ଲାଇକ୍ କର, ସେୟାର କର। Thank.